ବନ୍ଧୁଗଣ, ସନ୍ତାନ ଜନ୍ମ କରିବା ନିମନ୍ତେ ଆପଣଙ୍କ ବୀର୍ଯ୍ୟରେ ଶୁକ୍ରାଣୁର ସଂଖ୍ୟା ପର୍ ଏମ୍ଏଲ୍ 4-30 କୋଟି ରହିବା ଆବଶ୍ୟକ। ଯଦି ଆପଣଙ୍କ ବୀର୍ଯ୍ୟ ଗତିଶୀଳ ଅଟେ, ଏକ୍ଟିଭ୍ ଅଟେ, ତାହେଲେ ଏମିତି ପରିସ୍ଥିତିରେ 2 କୋଟି ଶୁକ୍ରାଣୁ ଆପଣଙ୍କ ସନ୍ତାନ ଜନ୍ମ କରିବା ନିମନ୍ତେ ଯଥେଷ୍ଟ ଅଟେ। ଯେତେବେଳେ ଆପଣଙ୍କ ବୀର୍ଯ୍ୟରେ ଶୁକ୍ରାଣୁ ସଂଖ୍ୟା 1 କୋଟିରୁ କମ୍ ହୋଇଯାଏ, ତାହେଲେ ଏମିତି ପରିସ୍ଥିତିରେ ଆପଣଙ୍କ ପିତା ବନିବାର ସମ୍ଭାବନା କମିଯାଏ। ବୀର୍ଯ୍ୟ ପତଳା ହୋଇଗଲେ ସେଥିରେ ଶୁକ୍ରାଣୁର ସଂଖ୍ୟା ମଧ୍ୟ ବହୁମାତ୍ରାରେ ହ୍ରାସ ପାଏ ଏବଂ ଆପଣଙ୍କ ଲିଙ୍ଗ ଠିକ୍ ରୂପରେ ଉତ୍ତେଜିତ ହୋଇନଥାଏ। ଏମିତି ସ୍ଥିତିରେ ଭୟ କରିବାର ନାହିଁ। ଯଦି ଆପଣ ଚାହିଁବେ, ତାହେଲେ କିଛି ଘରୋଇ ଉପଚାରକୁ ବ୍ୟବହାର କରି ଆପଣଙ୍କ ବୀର୍ଯ୍ୟରେ ଶୁକ୍ରାଣୁର ସଂଖ୍ୟା ବଢ଼ାଇ ପାରିବେ ଏବଂ ଆପଣଙ୍କ ବୀର୍ଯ୍ୟ ଗାର୍ଡ଼ ମଧ୍ୟ କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ହେବ କି ବୀର୍ଯ୍ୟ ପତଳା ହେବା, ବୀର୍ଯ୍ୟରେ ଶୁକ୍ରାଣୁର ଅଭାବ ହେବା ଆଦି ସମସ୍ୟା ହୁଏ କ'ଣ ପାଇଁ। ପ୍ରଥମତଃ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଖୁବ୍ କମ୍ ସମୟ ଶୋଉଛନ୍ତି ଏବଂ ଆପଣଙ୍କ ନିଦ ପୂରା ହେଉନାହିଁ, ତାହେଲେ ଆପଣଙ୍କ ବୀର୍ଯ୍ୟରେ ଶୁକ୍ରାଣୁର ଅଭାବ ହୋଇପାରେ। କିନ୍ତୁ ଏହାର ପ୍ରଧାନ କାରଣ ହେଉଛି ହସ୍ତମୈଥୁନ କରିବା। ଅଧିକାଂଶ ଲୋକ କ୍ଷଣିକ ଆନନ୍ଦ ପାଇଁ ହସ୍ତମୈଥୁନ କରିଥାନ୍ତି, ତେଣୁ ପ୍ରଥମେ ଆପଣଙ୍କୁ ଏହି ବଦ ଅଭ୍ୟାସକୁ ଛାଡ଼ିବାକୁ ହେବ। ହସ୍ତମୈଥୁନ ଛାଡ଼ିଦେବା କ୍ଷଣି ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ବାକି 50% ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ କିଛି ଉପଚାର କରିବାକୁ ପଡ଼ିବ। ସକାଳୁ ଫ୍ରେଶ୍ ହୋଇସାରିବା ପରେ ଆପଣଙ୍କୁ ଷ୍ଟ୍ରବେରୀ, କମଳା ଲେମ୍ବୁ ଏବଂ ଚେରିକୁ ସକାଳ ଜଳଖିଆରେ ସାମିଲ କରିବାକୁ ହେବ। ଡାଳିମ୍ବର ଜୁସ୍ ବି ଆପଣ ବ୍ୟବହାର କରିପାରିବେ, କାରଣ ଏହି ଫଳ ଶୁକ୍ରାଣୁ ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ଏହା ବ୍ୟତୀତ ପାଳଙ୍ଗ ବି ଶୁକ୍ରାଣୁ ବୃଦ୍ଧିରେ ସାହାଯ୍ୟ କରିଥାଏ, କାରଣ ପାଳଙ୍ଗରେ ଫଲିକ୍ ଏସିଡ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶୁକ୍ରାଣୁ ବୃଦ୍ଧି ସହ ଶୁକ୍ରାଣୁକୁ ଗତିଶୀଳ ମଧ୍ୟ ବନାଇଥାଏ। ତେଣୁ ପାଳଙ୍ଗର ତରକାରୀ ଆପଣ ଖାଦ୍ୟରେ ନିହାତି ସାମିଲ କରନ୍ତୁ। ବନ୍ଧୁଗଣ, ଯଦି ପାରୁଛନ୍ତି ରାତିରେ ଭୋଜନ କରିସାରିବା ପରେ 2-3 କଦଳୀ ନିଶ୍ଚୟ ଖାଆନ୍ତୁ, କାରଣ କଦଳୀରେ ସେକ୍ସୁଆଲ୍ ହରମୋନ୍କୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ଥାଏ। ଏଥିରେ ଭିଟାମିନ୍ ଏ, ବି ଓ ସି ଉଚିତ ମାତ୍ରାରେ ମିଳିଥାଏ, ଯାହା ଆମ ଶୁକ୍ରାଣୁକୁ ବଢ଼ାଇବା, ବୀର୍ଯ୍ୟକୁ ଗାଢ଼ କରିବା ଓ ଶୁକ୍ରାଣୁକୁ ଗତିଶୀଳ କରାଇବାରେ ସାହାଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।